ଯବାନ ପିଲା ତମେ ନୂଆ ନୂଆ ଜାଗା ଏକ୍ସପ୍ଲୋର କର, ଆରେ ନୂଆ ଲୋକ ସାଙ୍ଗରେ ମିଶ, ଓଡ଼ିଶା ବାହାରକୁ ପଠାଉଛନ୍ତି ବ୍ୟସ୍ତ ହେଇଯାଉଛ, ଯାଅ ମଜା ନିଅ ନୂଆ ଜାଗାର। ସାର୍ ଏମିତି କ୍ୱାର୍ଟର ପାଖ ଆଖ ଏରିଆରେ କୋଉଠି ବୋଲେ ନାହିଁ। ଝରକା ଫରକା ବେଶୀ ଖୋଲାଖୋଲି କରିବେନି, ପାହାଡ଼ ଜଙ୍ଗଲରେ ନା ସାପ ଭାରି ଆଇବେ। ୟା ଭିତରକୁ ସାପ ପଶନ୍ତି? ବୋଟ ନାହିଁ ମାନେ କ'ଣ? ମୋତେ ଇମିଡିଏଟଲି ଇଏ ମାଲକାନଗିରି ହସ୍ପିଟାଲରେ ପହଞ୍ଚିବା ଦରକାର। ହସ୍ପିଟାଲରେ ପହଞ୍ଚିବା ପାଇଁ ରାସ୍ତା ନାହିଁ ଏମାନଙ୍କ ପାଖରେ, ପହଞ୍ଚିବେ କେମିତି ଏମାନେ?